ମାନେ ଛୋଟ ଛୁଆ ପାଇଁ ଗୋଟେ ଜ୍ୟାକେଟ୍ ନେଉଥିଲି, ଆଉ ମାର୍କେଟ୍ରୁ ଆସି ଆସି ଜ୍ୟାକେଟ୍ଟା ବହୁତ ଭଲ ଲାଗିଲା, ଏଇଟା ଚଏସ୍ କରିକି ମୋ ନିଜ ଚଏସ୍ରେ ଏଇଟା କିଚେନ୍ ରୁମ୍ ପାଇଁ ବହୁତ କିଛି ମାନେ ସପିଂ କରିପାରିବା, ବହୁତ ବଢ଼ିଆ। ତ ବରହମପୁର ପାଇଁ ଏଇଟା ଗୋଟେ ନୂଆ ନୂଆ ମଡ଼େଲିଂର ଗୋଟେ ରୁମ୍ଟା ଷ୍ଟାର୍ଟିଂ ହେଇଛି, ବହୁତ ବଢ଼ିଆ। କିଚେନ୍ ରୁମ୍ ପାଇଁ ବହୁତ ଖୁସି ଲାଗେ, ଆପଣମାନଙ୍କ ବହୁତ ବଢ଼ିଆ ଅଛି। ଆମେ ଗୋଟେ ପ୍ରୋଗ୍ରାମ୍କୁ ଆସିଥିଲୁ, ପ୍ରୋଗ୍ରାମ୍ରୁ ଆମକୁ ଗୋଟେ ମନ ଲାଗିଲା, ଗୋଟେ ଶୋରୁମ୍ ମାନେ ଏବେ ନୂଆ ଲଞ୍ଚ କରିଛି, ଛୋଟ ଛୁଆ ପାଇଁ ଜ୍ୟାକେଟ୍ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଉପର ମହଲା ଯେତେବେଳେ ଆସିଲୁ ବହୁତ ବଢ଼ିଆ ଲାଗିଲା। କିଚେନ୍ ରୁମ୍ ପାଇଁ ଦେଖନ୍ତୁ, ଚା ପିଇବା ପାଇଁ ବା ସବୁକିଛି ଲାଗୁଛି, ବଢ଼ିଆ ଅଛି। ଦେଖନ୍ତୁ ଏଇଟା ପ୍ୟାଣ୍ଟ ସାର୍ଟ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଆପଣମାନଙ୍କର ଚଏସ୍ରେ ଯେଉଁଗୁଡ଼ା ବି ଆପଣ ଯେଉଁଗୁଡ଼ା ବାଛିପାରେ, ସୋଟ୍ ପାଇଁ ବି ଅଛି, ବହୁତ ବଢ଼ିଆ। ଦେଖନ୍ତୁ ଆପଣଙ୍କ ସାଇଜ୍ ବହୁତ ବଢ଼ିଆ ଅଛି, ଆସି ଆପଣମାନେ ନେଇପାରିବେ, ସପିଂ କରିପାରିବେ। ଓକେ, ସାଇଜ୍ ଅଛି ବହୁତ ବଢ଼ିଆ, ଚିପ୍ ରେଟ୍ରେ ବହୁତ ବଢ଼ିଆ। ଏବେ ନୂଆ ଗୋଟେ ଶୋରୁମ୍ଟା ଖୋଲିଛି, ଆପଣମାନେ ଆସିକି ସପିଂ କରିପାରିବେ, ହୋମ୍ ଡିସ୍କାଉଣ୍ଟରେ ଆପଣମାନେ ଯେତେ ସେତେବେଳେ ସପିଂ କରିପାରିବେ, ଆସି ଦେଖନ୍ତୁ, ବୁଲି ଯାଆନ୍ତୁ। ଆପଣମାନେ ବି ଦେଖିପାରିବେ, କାରଣ ଏଇଟା ଭଲ ଭଲ ରେଟ୍ ଦେଖିଲେ ଆମେ ଏଇଟା ମାଗଲାମ୍ତେ ବଢ଼ିଆ ଅଛି, ଆରାମରେ ଦାମ୍ ଦେଖେ।